କୌତିକିଆ ପ୍ରଶ୍ନ ପାର୍ଟ 9କୁ ଆପଣମାନ ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ ଆଗରୁ ଯେପରି କୌତିକିଆ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିଥିଲେ, ଆଜି ମଧ୍ୟ ସେହିପରି କୌତିକିଆ ପ୍ରଶ୍ନ 5ଟି ଆଲୋଚନା କରିବା ଏବଂ 5ଟି କୋଶ୍ଚିନ୍ ଏଠି ଦିଆହେବ, ସେଗୁଡ଼ିକର ଆନ୍ସର୍ କମେଣ୍ଟ କରିକି ଜଣାଇବେ। ଆମେ ପ୍ରଥମ 1 ନମ୍ବର କୋଶ୍ଚିନ୍କୁ ଯିବା। ପ୍ରଶ୍ନ ନମ୍ବର 1, ଦେଖନ୍ତୁ, ସିଂହ ହେଉଛି ଜଙ୍ଗଲର ରାଜା। ସିଂହ ଓ ଭାଲୁ ଦୁହେଁ ସାଙ୍ଗ ଥିଲେ। ସେମାନେ ଯେଉଁ ଜଙ୍ଗଲରେ ରହୁଥିଲେ, ସେ ଜଙ୍ଗଲରେ ଗୋଟେ ନଦୀ ଥିଲା। ସେ ନଦୀଟା କ'ଣ, ଏ କୂଳ ଆଉ ସେ କୂଳ ପୁରା ସରି ନଥିଲା, ସେ ନଦୀଟା ପୁରା ଲମ୍ବିକି ଥିଲା। ନଦୀ ଦୁଇ ପାର୍ଶ୍ୱରେ 2 ଜଣ ରହୁଥିଲେ, ସେପଟେ ରହୁଥିଲା ସିଂହ, ଏପଟେ ରହୁଥିଲା ଭାଲୁ। ସେ ନଦୀକୁ, ନଦୀରେ କ'ଣ ହେଉଛି ନା ବିଷାକ୍ତ ଜୀବମାନେ ସବୁ ରହୁଥିଲେ, ଯେଉଁ ଜୀବ ଗୁଡ଼ିକ ସିଂହକୁ ଛାଡ଼ିଦେଲେ ଆଉ ଯିଏ ସେ ନଦୀ ବାଟ ଦେଇ ଯାଉଥିଲେ ସେମାନଙ୍କୁ ସେ ଗିଳିକି ଖାଇ ଦେଉଥିଲେ ବା ମାରି ଦେଉଥିଲେ। ହେଲେ ସିଂହର ବାହାଘର ଚାଲିଲା, ସିଂହ ବାହା ହେଉଛି, ଭାଲୁକୁ ନିମନ୍ତ୍ରଣ କରୁଛି, ଭାଲୁ ଯିବ ଭୋଜି ଖାଇବାକୁ। ତାହେଲେ କୋଶ୍ଚିନ୍ ଏଇଠି ଆସୁଛି ଯେ ସିଂହର ବାହାଘରକୁ ଭାଲୁ କିପରି ଯିବ? ସେଠି ତ ବିଷାକ୍ତ ଜୀବଯାକ ରହୁଛନ୍ତି, ନଦୀଟା ତ ସରିନି, ଏପଟରୁ ସେପଟେ ଅଛି, ନଦୀଟା ସରିନି, ସେ ଯିଏ ଗଲେ ମଧ୍ୟ ତାକୁ ଖାଇ ଦେଉଛନ୍ତି। ସିଂହକୁ ଛାଡ଼ିକି ଯିଏ ଗଲେ ମଧ୍ୟ ଖାଇ ଦେଉଛି। ସିଂହ ତ ବାହାଘରରେ ବ୍ୟସ୍ତ ଥିବ, ତାହେଲେ ଭାଲୁ ସେ ନଦୀ ପାର ହେଇକି ସେଠାକୁ କିପରି? ପ୍ରଶ୍ନ ନମ୍ବର 2, ଗୋଟେ ବ୍ୟବସାୟୀ ସାଙ୍ଗରେ ଗୋଟେ ବାଘ ଯାଉଥିଲା, ବିଡ଼ାଏ ଘାସ ନେଇଥିଲା ଆଉ ଗୋଟେ ଛେଳି ଧରିକି ଯାଉଥିଲା। ଗଲାବେଳେ କ'ଣ ହେଇଛି ନା ବାଟରେ ଗୋଟେ ନଦୀ ପଡ଼ିଲା। ସେ ନଦୀରେ ଗୋଟେ ଡଙ୍ଗାଟି ଥିଲା, ଡଙ୍ଗାରେ ନାଉରିଆ ଧରିକି ଯାଉଥିଲା। କିନ୍ତୁ ସେ ଡଙ୍ଗାରେ କ'ଣ ହେଇଥିଲା ନା ସେ ବ୍ୟବସାୟୀ ଜଣକ ଯାଇପାରିବ ଆଉ ଏ ତିନିଟା ଭିତରୁ ବାଘ ହଉ କି ଛେଳି ହଉ କି ଘାସ ହଉ, ସେ ଭିତରୁ ଜଣକୁ ହିଁ ସେଇଠୁ ସେ ନେଇପାରିବ। ସେ ପ୍ରକାର ଯଦି ସେ ନେବ, ତାହେଲେ ପ୍ରଥମେ ସେ କାହାକୁ ନେବ ଆଉ କିପରି ସେ ତିନିଟା ଯାକୁ ସେ ପାର କରିଦେବ? କାରଣ ଦେଖ, ଯଦି ସେ ବାଘକୁ ନେଲା ତାହେଲେ ଛେଳି ଘାସ ଖାଇଦେବ, ତାର ନଷ୍ଟ ହେଇଯିବ। ତେଣୁକରି ଏହିପରି ଭାବରେ ନେବାକୁ ପଡ଼ିବ ଯେ କେଉଁଟା ମଧ୍ୟ ନଷ୍ଟ ହେବନି ଆଉ ସେମାନେ ସୁରୁଖୁରୁରେ ପହଞ୍ଚି ପାରିବେ। ଏ କୋଶ୍ଚିନ୍ର ଆନ୍ସର୍ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତାପରେ ଦେଖନ୍ତୁ ଗଣିତର ଗୋଟେ ପ୍ରଶ୍ନ, ପ୍ରଶ୍ନ ନମ୍ବର 3। 30କୁ 1/2, ଅର୍ଥାତ୍ ହାଫ୍, 30କୁ 1/2ରେ ଭାଗ କରି 10 ମିଶାଇଲେ କେତେ ହେବ? ଫଟାଫଟ କରିବା ପାଇଁ ଦେଖନ୍ତୁ, 30କୁ 1/2ରେ ଭାଗ କରି 10 ମିଶାଇଲେ କେତେ ହେବ? ଏ ଗଣିତ ସଲ୍ଭ କରି ଶୀଘ୍ର ଶୀଘ୍ର ଆନ୍ସର୍ ଦିଅନ୍ତୁ। ତାପରେ ଆସିଲା ପ୍ରଶ୍ନ ନମ୍ବର 4। ଏଇଟା ଇଂଲିଶ ଆଲଫାବେଟ୍କୁ ନେଇ ଗୋଟିଏ କୋଶ୍ଚିନ୍। କ'ଣ ସେ କୋଶ୍ଚିନ୍ ଦେଖନ୍ତୁ, ଏମିତି ଏକ ୱାର୍ଡ଼ କୁହ ଯାହା ଇରେ ଆରମ୍ଭ ହୋଇ ଇରେ ଶେଷ ହୋଇଥିବ। ଧରିନିଅ ଏକ୍ଜାମ୍ପଲ୍ ହେଉଛି ଆମର ଏଲିଫେଣ୍ଟ, ଇ L E P H N T, elephant. ଏଇଟା ଇରେ ଆରମ୍ଭ ହେଇ ଟିରେ ଶେଷ ହୋଇଛି। କିନ୍ତୁ ଏମିତି ଗୋଟେ ୱାର୍ଡ଼ କହିବାକୁ ପଡ଼ିବ ଯାହା ଇରେ ଆରମ୍ଭ ହୋଇ ଇରେ ଶେଷ ହୋଇଥିବ। ଏଇ ୱାର୍ଡ଼ଟିକୁ ଶୀଘ୍ର କମେଣ୍ଟ କରନ୍ତୁ। ତାପରେ ଆସିବ ଆମର ଶେଷ ପ୍ରଶ୍ନ ବା ପ୍ରଶ୍ନ ନମ୍ବର 5। ଏଇଟା ଗୋଟେ କମନ୍ ସେନ୍ସ କୋଶ୍ଚିନ୍ ଭଳି। ଦେଖ, ଏମିତି ଏକ ପ୍ରଶ୍ନ କୁହ ଯାହାର ଆନ୍ସର୍ କେବେ ବି ହଁ ଆସିବନି। ଏମିତି ଗୋଟେ କୋଶ୍ଚିନ୍ଟି କହିବାକୁ ପଡ଼ିବ ଯାହାର ଆନ୍ସର୍ କି ହଁ ଆସିବାର କୌଣସି ପସିବଲ୍ ହିଁ ନଥିବ। ସେ ପ୍ରକାର ଗୋଟେ କୋଶ୍ଚିନ୍ଟି କମେଣ୍ଟ କରନ୍ତୁ। ଥିଲା ଆମର କୌତିକିଆ ପାର୍ଟ 9ର 5ଟି କୋଶ୍ଚିନ୍। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଏ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ଲାଇକ୍ ବଟନ୍ ଦବାଇ ଦେବେ। ଏବଂ ଏ ଯେଉଁ ଭିଡ଼ିଓ ବା ଏ ପିଡିଏଫ୍ ପାଇବାକୁ ଥିଲେ, ଏ କୋଶ୍ଚିନ୍ ଗୁଡ଼ାକର ପିଡିଏଫ୍ ପାଇବାକୁ ଥିଲେ, ତଳେ ଲିଙ୍କ୍, ପିଡିଏଫ୍ ଲିଙ୍କ୍ ଦେଇଯାଇଛି, ସେଠି ଯାଇକି ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।